ନମସ୍କାର, ମୁଁ ଶିଶିର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଏଣ୍ଟରଟେନମେଣ୍ଟ ବାଦଶାହ। ଆଜି ଆମେ ଜାଣିବା କିଛି ଅଜଣା କଥା। ଘରୁ ବାହାରକୁ ଗଲାବେଳେ କେଉଁ କଲର୍ର ଡ୍ରେସ୍ ଆମେ ପିନ୍ଧିବା, ଦେହର କେଉଁ ଅଙ୍ଗକୁ ହାତ ମାରି ଆମେ ଘରୁ ବାହାରକୁ ଗଲେ ଆମର ଯାତ୍ରା ଶୁଭ ହେବ, ସବୁ କାର୍ଯ୍ୟରେ ଆମେ ସଫଳ ପାଇବା। ତେଣୁ ଡେରି କରିବାନି, ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ସୋମବାର ଦିନ ଚମ୍ପା ଓ ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ଘରୁ ବାହାରିଲା ବେଳୁ ମୁହଁରେ ହାତ ମାରି ବାହାରନ୍ତୁ। ସେମିତି ମଙ୍ଗଳବାର ଦିନ ନାଲି ଓ ନୀଳ ବସ୍ତ୍ର ପିନ୍ଧନ୍ତୁ, ଘରୁ ବାହାରିଲା ବେଳେ କଣ୍ଠରେ ହାତ ମାରି ବାହାରକୁ ବାହାରନ୍ତୁ। ସେମିତି ବୁଧବାର ଦିନ ନୀଳ ଓ ଶାଗୁଆ ରଙ୍ଗର ବସ୍ତ୍ର ପିନ୍ଧି ଘରୁ ବାହାରନ୍ତୁ ଏବଂ ପେଟରେ ହାତ ମାରି ଆପଣ ଘରୁ ବାହାରନ୍ତୁ। ଗୁରୁବାର ଦିନ କେବଳ ହଳଦିଆ ବସ୍ତ୍ର ହିଁ ପିନ୍ଧନ୍ତୁ। ହଳଦିଆ ବସ୍ତ୍ର ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ତେଣୁ ଆପଣ ହଳଦିଆ ବସ୍ତ୍ର ଗୁରୁବାର ଦିନ ପିନ୍ଧନ୍ତୁ ଆଉ ପଞ୍ଜରାରେ ହାତ ମାରି ଘର ବାହାରକୁ ବାହାରନ୍ତୁ। ଶୁକ୍ରବାର ଦିନ ଧଳା ଓ ଆକାଶୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଆଉ ଘରୁ ବାହାରିଲା ବେଳେ କାନରେ ହାତ ମାରି ଘରୁ ବାହାରନ୍ତୁ। ଶନିବାର ଦିନ କଳା ଓ ନୀଳ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ଘର ବାହାରିଲା ବେଳେ ପିଠିରେ ହାତ ମାରି ଘରୁ ବାହାରନ୍ତୁ। ରବିବାର ଦିନ ଗୋଲାପୀ ଓ ନାରଙ୍ଗୀ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ଘରୁ ବାହାରିଲା ବେଳେ ମୁଣ୍ଡରେ ହାତ ମାରି ଘରୁ ବାହାରନ୍ତୁ। ଏହି ବାରରେ ଏହିସବୁ ନିୟମାବଳୀକୁ ମାନି ଚଳିଲେ ଆପଣଙ୍କର ମଙ୍ଗଳ ହେବ। ତେଣୁ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ ଆପଣ ଆମ ଚ୍ୟାନେଲରେ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନମସ୍କାର।